ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ଲଗ୍ଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ। ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ଖୁସି ଖବର ଆପଣମାନଙ୍କୁ ମୁଁ କହିବି ସମସ୍ତ ୟୁଟ୍ୟୁବରମାନଙ୍କ ପାଇଁ। ବର୍ତ୍ତମାନ ୟୁଟ୍ୟୁବ୍ ଗୋଟେ ନୂଆ ପଲିସି ଆଣିଛି ଯେ 3000 ଘଣ୍ଟା ଆଉ 500 ସବସ୍କ୍ରାଇବର ଯାହାର ଥିବେ, ବର୍ତ୍ତମାନ ସେ ମଧ୍ୟ ୟୁଟ୍ୟୁବରୁ ଅର୍ନ କରିପାରିବ। ପ୍ରଥମତଃ ଗୋଟେ ସୁପର thanks ଗୋଟେ ଅପସନ୍ ଅଛି, ଆଉ ସେଥିରୁ ଯେଉଁ ଆମର ଫ୍ୟାନ୍ସ ମାନେ ଯେଉଁ ଡୋନେଟ୍ କରିବେ, ସେଇଟା ଆପଣଙ୍କ ଆକାଉଣ୍ଟକୁ ଆସିବ। ଆଉ ଗୋଟେ ଅଛି ସପିଂ ଆପ୍, ଗୋଟେ ଆମର ଗୋଟେ ସପିଂ ଅପସନ୍ ଗୋଟେ ଅଛି ୟୁଟ୍ୟୁବରେ, ଯାହା ଥ୍ରୁରେ ଆପଣ ନିଜର ପ୍ରଡ଼କ୍ଟକୁ ସେଲ୍ କରିପାରିବେ। ଆଉ ଗୋଟେ ଅଛି ଯେଉଁ ଜଏନ୍ କରିପାରିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ଜଏନ୍ ପାଇଁ ଯେଉଁ ଆପଣ ଫିସ୍ ନେବେ, ସେଇଥିରୁ ମଧ୍ୟ ଆପଣ ଅର୍ନ କରିପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ବ୍ୟୁଟିଫୁଲ। ତମେ ବାହାହେଇଛ ନା ବାଡୁଅ ଅଛ? ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଟିକେ ଛୋଟ ହୋଇଯାଇଛି, ତେଣୁ ଆଜି ଆପଣମାନେ ଗୋଟେ ଛୋଟିଆ ବ୍ଲଗ୍ ଟିକେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର blog. Hello friends, welcome to my new blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 8ଟା, 8:30 ହେଲାଣି, ଆଉ ମୁଁ ବର୍ତ୍ତମାନ ଅଛି ଆମର ଦାଣ୍ଡ ଉପରେ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଶରଧାବାଲିରେ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି ଶରଧାବାଲି ପାଖରେ। ଆପଣମାନେ ଦେଖିପାରୁଥିବେ, କାଲି ରାତିରେ ତ ବର୍ଷା ହେଉଥିଲା, ଆଉ ତେଣୁ ଟିକେ ସବୁଆଡ଼େ ଟିକେ ପାଣି ହେଇଛି। ଆଉ ସକାଳ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, କାଲି ରାତିରେ ତ ପ୍ରବଳ ଜୋରେ ବର୍ଷା। ଆଉ ମୁଁ ଟିକେ ଆସିଥିଲି ଗୋଟେ ସାଙ୍ଗଟାକୁ ଚାର୍ଜର ଆଉ ଇୟରଫୋନ୍ ଦେବା ପାଇଁ ବସ୍ ଷ୍ଟାଣ୍ଡ। ତେବେ ସେ ତ ପଳେଇଲାଣି ଭୁବନେଶ୍ୱର। ତେବେ ମୁଁ ଯାଉଛି ବର୍ତ୍ତମାନ ରୁମ୍କୁ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ଆମର ପରମବ୍ରହ୍ମ କୋଲ୍ଡ ବାର୍ ପାଖରେ। ଆପଣମାନେ ଦେଖିପାରୁଥିବେ, ଏଠି ଟିକେ ପିଜୁଳି ରସ ସକାଳୁ ସକାଳୁ ଟିକେ ପିଇବା, ତାପରେ ଘରକୁ ଯିବା। ତେବେ ଚାଲନ୍ତୁ ଯିବା, ପିଜୁଳି ରସ ଟିକେ ପିଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଦାଣ୍ଡର ଦୃଶ୍ୟ। କାଲି ଯେଉଁ ରାତିରେ ବର୍ଷା ହେଇଥିଲା, ବର୍ତ୍ତମାନ ଆଜିର ପାଗ ଟିକେ ମେଘୁଆ ରହିଛି। Baby, you give friends, ମୁଁ ବର୍ତ୍ତମାନ ଅଛି, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗୋଟେ ବଗିଚାରେ ଅଛି। ଏ ବଗିଚା ହେଉଛି, ଏଇଟା ହେଉଛି କାଜୁ ବଗିଚା ଗୋଟେ। ଆମେ ଆସିଥିଲୁ ଟିକେ କାଜୁ ରସର ଯେଉଁ ଦାମ ଟିକେ ବୁଝିବା ପାଇଁ। ଆପଣମାନେ ଦେଖିପାରୁଥିବେ ପଛପଟେ ଏଇଟା ହେଉଛି। ବର୍ତ୍ତମାନ ଆମେ ଅଛୁ ବ୍ରହ୍ମଗିରି ଭିତରେ। ଏଠି ବର୍ତ୍ତମାନ ଦେଖନ୍ତୁ, ଆମର ଗୋଟେ ବଢ଼ିଆ ଆମ୍ବ ଗଛଟେ ଅଛି। ଆମ୍ବରେ ଦେଖନ୍ତୁ, ବଢ଼ିଆ ବଢ଼ିଆ ଆମ୍ବ ଫଳିଛି ଗଛରେ। ଏଠି ଆମର କାଜୁ ଫ୍ୟାକ୍ଟ୍ରି, ଯେଉଁଠି କାଜୁ ରସ ସବୁ ଛଡ଼ିଆ ଛଡ଼ି ହେଉଛି ଆଉ ଇଏ ବିକା ହେଉଛି। ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ କାଜୁ ରସ ପାଇଁ ସବୁ ଇଏ ଅଛି। ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ମଞ୍ଜିରୁ ରସ କାଢ଼ିବା ପାଇଁ ଏଠି ସବୁ ମେସିନ୍ ସବୁ ରହିଛି। Baby, you give me ଏପଟ ଏରିଆ ଆପଣମାନେ ଯେଉଁ ଦେଖୁଛନ୍ତି, ଏଠି ବର୍ତ୍ତମାନ ମଞ୍ଜି ସବୁ ଶୁଖିଆ ହେଉଛି। Baby, you give me ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଭଲ କଥାଟା ମୁଁ ଆଜି କହିବି ଯେ ଆପଣମାନେ ଖରାଦିନେ ଆମ୍ବ ଖାଇଲା ପରେ କେବେ ବି କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ ନାହିଁ। କାରଣ ଆମ୍ବର ଯେଉଁ ଗୋଟେ ସାଇଟ୍ରିକ୍ ଏସିଡ୍ ଅଛି, ଆମ୍ବ ଖାଇସାରି କୋଲ୍ଡ ଡ୍ରିଙ୍କସ୍ ପିଇଲେ ଆଉ ଆମର କୋଲ୍ଡ ଡ୍ରିଙ୍କସ୍ରେ ଗୋଟେ ଅଛି କାର୍ବୋନିକ୍ ଏସିଡ୍, ତାହା ମିଶିଗଲେ ଶରୀରରେ ଗୋଟେ ଗୋଟେ ବିଷାକ୍ତ ବିଷ ସୃଷ୍ଟି କରନ୍ତି, ଯାହାଦ୍ୱାରା କି ମଣିଷ ମୃତ୍ୟୁ ହେବାର ବହୁତ ସମ୍ଭାବନା ରହିଛି। ତେବେ ମୁଁ ବର୍ତ୍ତମାନ ଗୋଟେ ନ୍ୟୁଜ୍ ଶୁଣିଥିଲି ଯେ ଚଣ୍ଡିଗଡ଼ରେ କିଛି ଲୋକ ଆମ୍ବ ଖାଇସାରିଲା ପରେ କୋଲ୍ଡ ଡ୍ରିଙ୍କସ୍ ପିଇଲେ, ତାପରେ ତାଙ୍କର ଚେତା ପଳେଇଲା। ତାପରେ ଯେତେବେଳେ ତାଙ୍କୁ ମେଡ଼ିକାଲ ନେଲେ, ମେଡ଼ିକାଲରେ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲା। ତେବେ ଆପଣମାନେ କେବେ ହେଲେ ବି ଆମ୍ବ ଖାଇସାରିଲା ପରେ ସଙ୍ଗେ ସଙ୍ଗେ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ବାଏ।